ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ତିଆରି କଲି ତନ୍ଦୁରୀ ଆଉ ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍ ଓ ସବସ୍କ୍ରାଇବ୍ ନିହାତି କରିବେ। ଏହି ରେସିପି ରାତିରେ ରୁଟି ପାଇଁ ବନେଇଥିଲି। ଦେଖିବା ପାଇଁ କେମିତି ହେଇଛି ମୁଁ କହିପାରିବିନି, ବଟ୍ ଟେଷ୍ଟ ତ ବହୁତ ଭଲ ଥିଲା। ଗୋଟା କୁନ୍ଦୁରି କାଟି ନେବେ, ମଝିରେ ତା ଦେହରେ ଫାଙ୍କ କରି ନେବେ। ଆଳୁକୁ ଲମ୍ବା କରି କାଟି ତାକୁ ଏମିତି ଭାବରେ ଭାଜିବେ। ତାକୁ ପୁରା ଭାଜି ସାରିଲା ପରେ ତାକୁ ଅଳ୍ପ କଳା ଜିରା ଦେଇ ଭାଜି ଦେଇଥିଲି। ଆଉ ଏମିତି ପ୍ରସ୍ତୁତ କରିଥିଲି କାଟିବା ପାଇଁ। ବାଟି ସାରି କ'ଣ କଲି ଦେଖନ୍ତୁ, ତାକୁ ଭଲସେ ଭାଜି ଦେଇଥିଲି। ଭାଜି ସାରିଲା ପରେ ତାକୁ ଭଲ ଭାବରେ ଭାଜି ଦେଇଥିଲି। ଭାଜି ସାରିବା ପରେ କ'ଣ କଲି ନା, ଅଳ୍ପ ମାତ୍ରାରେ ତେଲ ଦେଲି। ତେଲ ଦେଇ ସାରି ଚିନି ପକାଇଲି କଲର୍ଟା ଭଲ ଆସିବା ପାଇଁ। କଡ଼େଇ ଗରମ ହୋଇସାରିବା ପରେ ତା ମସଲା ଦେଇ ଭଲସେ ତାକୁ ଗୋଳେଇ ଦେଲି। ହଳଦୀ ପକାଇଲି, ଲଙ୍କା ଅଳ୍ପ ପକାଇଲି, କଞ୍ଚା ଲଙ୍କା ପକାଇଲି। ତାକୁ ଭଲସେ ଗୋଳେଇଲି। ମସଲାଟା ଗୋଳେଇ ସାରିଲା ପରେ ହେଇସାରିବା ପରେ ଟମାଟୋ ଦେଲି। ଟମାଟୋରେ ପୁଣି ଏମିତି କଡ଼େଇରେ ଲାଡ଼ିଲି। ଭଲସେ ମସଲା ହୋଇସାରିଲା ପରେ କୁନ୍ଦୁରି ଆଳୁକୁ ତା ଦେହରେ କଲି। ସାରିବା ପରେ ତାକୁ ଭଲ ଭାବରେ ଲାଡ଼ିଲି। ଗୋଳେଇ ସାରିଲା ପରେ ମୁଁ ଅଳ୍ପ ମାତ୍ରାରେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ ମୋର କୁନ୍ଦୁରି ଆଳୁ ଝୋଳ କେମିତି ତିଆରି ହୋଇଛି।